안녕, ନମସ୍କାର, ଜୟ ଜଗନ୍ନାଥ। ଆଜିର ସ୍ପେଶିଆଲ ଫ୍ରେଣ୍ଡସିପ୍ ଡେରେ କୋରିଆନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଆଦିତ୍ୟ ମୋ ସମସ୍ତ ସାଙ୍ଗମାନଙ୍କୁ ହାପି ଫ୍ରେଣ୍ଡସିପ୍ ଡେ ଆଉ ବନ୍ଧୁତ୍ୱ ଦିବସର ଶୁଭେଚ୍ଛା ଓ ଶୁଭକାମନା। ଏ ନୂଆ ଓଡ଼ିଆ ଚ୍ୟାନେଲ୍, ଯାହାର ନାଁ ହେଉଛି କୋରିଆନ୍ ଓଡ଼ିଆ, ସେ ଚ୍ୟାନେଲ୍ ବିଷୟରେ କିଛି କହିବା ପୂର୍ବରୁ ପ୍ରଥମେ ଏ ସ୍ପେଶିଆଲ ଡେ ବିଷୟରେ କିଛି କହିବାକୁ ଚାହୁଁଛି। ଆଜି ହେଉଛି ପବିତ୍ର ବନ୍ଧୁତ୍ୱ ଦିବସ। ଗୋଟିଏ କଥା କହିବାକୁ ଗଲେ, ବର୍ଷରେ କେବଳ ଗୋଟିଏ ଦିନ ବନ୍ଧୁତ୍ୱର ଦିବସ ନଥାଏ। ସାରା ବର୍ଷ ଆମ ପାଇଁ ଫ୍ରେଣ୍ଡସିପ୍ ଡେ, କାହିଁକି ନା ପ୍ରତିଦିନ ଆମେ ଆମ ସାଙ୍ଗମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରୁଛେ। ପ୍ରତିଦିନ ନୂଆ ନୂଆ ଆଡ଼ଭେଞ୍ଚର, ନୂଆ ନୂଆ ଏକ୍ସପିରିଏନ୍ସ ଆମ ସାଙ୍ଗମାନଙ୍କ ସହିତ ଅଛି। ତେଣୁ ପ୍ରତିଦିନ ଆମ ପାଇଁ ଫ୍ରେଣ୍ଡସିପ୍ ଡେ। ଗୋଟେ ମଣିଷ ଜୀବନରେ ବନ୍ଧୁତ୍ୱର ମୂଲ୍ୟ ବହୁତ ଅଧିକ। ଗୋଟେ କଥା ଅଛି କି ଗୋଟେ ଛୁଆଟେ ଯେତେବେଳେ ମା ପେଟରେ ଥାଏ, ଜନ୍ମ ନେବା ପୂର୍ବରୁ ସେ ସମସ୍ତ ସମ୍ପର୍କକୁ ଗଢ଼ି ତୋଳିଥାଏ, ଯେମିତି ବାପା, ମା, ଭାଇ, ଭଉଣୀ, ମାମୁଁ, ମାଇଁ, ଅଜା, ଆଈ। କିନ୍ତୁ ଜନ୍ମ ହେଲା ପରେ ଗୋଟିଏ ସମ୍ପର୍କ ସେ ଗଢ଼ିଥାଏ, ଯାହାର ନାଁ ହେଉଛି ବନ୍ଧୁତ୍ୱ ବା ଫ୍ରେଣ୍ଡସିପ୍। ଗୋଟେ ନୂଆ ଫ୍ରେଣ୍ଡ, ଆଉ ସେ ଫ୍ରେଣ୍ଡ ତା ସାରା ଜୀବନ ତା ସହିତ ତା ଦୁଃଖ ସୁଖ ସବୁଥିରେ ସାଥୀ ହେଇଥାଏ। ତେଣୁ ଗୋଟିଏ ଫ୍ରେଣ୍ଡ, ଗୋଟିଏ ସାଙ୍ଗର ମହତ୍ତ୍ୱ ବହୁତ ଅଧିକ, ଖାସ୍ କରି ସେହି ସମୟରେ ଯେତେବେଳେ ଆମ ପାଖରେ ଆମର କେହି ବି ନଥିବେ, କିନ୍ତୁ ଗୋଟେ ସଚ୍ଚା ଫ୍ରେଣ୍ଡ ଆମ ପାଖରେ ଠିଆ ହେଇଥିବ। ଆଜିକାଲି ଦୁନିଆରେ ସମସ୍ତେ ବ୍ୟସ୍ତ, ସମସ୍ତେ ନିଜ କ୍ୟାରିୟର, ସମସ୍ତେ ନିଜ ଫ୍ୟୁଚରକୁ ନେଇ ବ୍ୟସ୍ତ ଅଛନ୍ତି। ତେଣୁ ସବୁ ସମୟରେ ସବୁ ସାଙ୍ଗମାନଙ୍କ ସହିତ କଣ୍ଟାକ୍ଟ କରିବା କି କଥା ହେବା ପସିବଲ୍ ନୁହେଁ। କିନ୍ତୁ ମୁଁ ମୋର ସମସ୍ତ ସାଙ୍ଗ, ପିଲାବେଳର ସାଙ୍ଗ, ସ୍କୁଲ ସାଙ୍ଗ, କଲେଜ ସାଙ୍ଗ, ସମସ୍ତ ସାଙ୍ଗକୁ ବି ମନେ ରଖିଛି। ଆଉ ଆଶା କରୁଛି, ମୋତେ ଯେଉଁମାନେ ମନେ ରଖିଛନ୍ତି, ପ୍ଲିଜ୍ ଏଇ ଭିଡ଼ିଓର କମେଣ୍ଟରେ କମେଣ୍ଟ କରନ୍ତୁ। ଆଟଲିଷ୍ଟ ମୁଁ ଜାଣିବି ମୋର କେଉଁ ସାଙ୍ଗମାନେ ମୋତେ ମନେ ରଖିଛନ୍ତି। ଯଦି ବି ଆମେ ସମସ୍ତେ ସବୁଦିନ କଥା ହେଇପାରୁନାହିଁ, ଫିର୍ ବି ମୁଁ ଚେଷ୍ଟା କରିବି ଏଇ ଭିଡ଼ିଓ ମାଧ୍ୟମରେ, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଏଇ ନୂଆ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଷ୍ଟାର୍ଟ କରିବାର ପ୍ରଥମ ରିଜନ୍ ହେଉଛି କି ମୋତେ ଆପଣମାନଙ୍କ ପାଖରେ ସାଉଥ୍ କୋରିଆର କଲଚର୍, ସାଉଥ୍ କୋରିଆର ଲାଇଫଷ୍ଟାଇଲ୍, ସାଉଥ୍ କୋରିଆର ଟ୍ରାଡ଼ିସନ୍, ସାଉଥ୍ କୋରିଆରେ ରହିବାର ଏକ୍ସପିରିଏନ୍ସ କ'ଣ ମୋର, ଏଇସବୁ ଜିନିଷକୁ ଆପଣମାନଙ୍କ ପାଖରେ ସେୟାର କରିବା, ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ଛୋଟିଆ ପ୍ରୟାସଟିଏ ଏଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଯାହାର ନାଁ ହେଉଛି କୋରିଆନ୍ ଓଡ଼ିଆ। ତ ଆଶା କରୁଛି ସମସ୍ତେ ପ୍ଲିଜ୍ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସମସ୍ତେ ନୋଟିଫିକେସନ୍ ପାଇଯିବେ ମୋବାଇଲରେ ଆଉ ଜଲ୍ଦି ଜଲ୍ଦି ନୂଆ ନୂଆ ଭିଡ଼ିଓ ବି ଦେଖିବେ। ଦ୍ୱିତୀୟ କଥା ହେଉଛି କି 2015 ମସିହା ପରଠାରୁ ମୁଁ ଓଡ଼ିଶା ବାହାରେ ରହିଆସିଛି। ପ୍ରଥମ 2 ବର୍ଷ ଚେନ୍ନାଇରେ ମୋ ପୋଷ୍ଟ ଗ୍ରାଜୁଏସନ୍ ପାଇଁ, ତାପରେ ସାଉଥ୍ କୋରିଆରେ ପିଏଚ୍ ଡି ପାଇଁ। ତ ମୋତେ ପ୍ରତିଦିନ ଓଡ଼ିଆରେ କଥା ହେବାର ସୁଯୋଗ ବହୁତ ହି କମ୍ ମିଳେ। କେବଳ ବହୁତ ହି କମ୍ ସମୟ ମୁଁ ଘର ଲୋକଙ୍କ ସହ କଥା ହୁଏ ଆଉ ବେଳେବେଳେ ସାଙ୍ଗମାନଙ୍କ ସହ କଥା ହୁଏ। ତ ନିଜେ ଫିଲ୍ କଲି କି ୟାର, ବହୁତ ହି ସମୟ କେବଳ ଇଂଲିଶରେ ହିଁ କଥା ହେଉଛି ଆଉ ଓଡ଼ିଆରେ କଥା ହେବାର ଯେଉଁ ମଜା, ସେ ମଜାକୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛି। ପ୍ରତିଦିନ ଆମେ ନୂଆ ନୂଆ ଭିଡ଼ିଓସ୍ ଦେଖିବା, ନୂଆ ନୂଆ ଆଡ଼ଭେଞ୍ଚର, ନୂଆ ନୂଆ ଏକ୍ସପିରିଏନ୍ସ, ଏଠାର କଲଚର, ଏଠାର ଫୁଡ଼୍, ଏଠାର ଲୋକମାନେ କେମିତି, ଏଠାରେ କେମିତି ଲୋକମାନେ ବଞ୍ଚୁଛନ୍ତି, ଫରେନର ମାନେ ଆସିକି ଏଠାରେ କେମିତି ରହୁଛନ୍ତି, ସବୁ ଜିନିଷ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇବାର ଦାୟିତ୍ୱ ମୋର। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thank you so much for watching this video and from my heart, thanks a lot ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଥିବାରୁ। ଯଦି କରିନାହାନ୍ତି, ଜଲ୍ଦି କରିନିଅନ୍ତୁ। See you, bye bye, Jay Jagannath.